ଆପଣଙ୍କୁ ଟେକ୍ଟିଭ୍ ୱିଥ୍ ସୁନୀଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଦେଖୁଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍ ସେୟାର ଏବଂ କମେଣ୍ଟ କରନ୍ତୁ। ଏହି ଚ୍ୟାନେଲ ମାଧ୍ୟମରେ ଆପଣ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ଯାହା କିଛି ବି ନୂଆ ଜବ୍ ବାହାରିଲା ଆପଣ ସର୍ବପ୍ରଥମେ ଜାଣିପାରିବେ। ଏତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଅଛି ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ୟୁନାଇଟେଡ୍ ଗ୍ରୁପ୍ ତରଫରୁ ଆପଣଙ୍କର ସବୁ ରିକ୍ୱାରମେଣ୍ଟ ଅଛି। ୟୁନାଇଟେଡ୍ ଗ୍ରୁପ୍ ରାମେଶ୍ୱର ପାଟଣା ଭୁବନେଶ୍ୱର ତରଫରୁ ଆପଣଙ୍କର ସବୁ ରିକ୍ୱାରମେଣ୍ଟ ଅଛି। ଦେଖନ୍ତୁ ତା'ର ବହୁତ ଗୁଡ଼ିଏ ପୋଷ୍ଟ ଅଛି। ଏହିସବୁ ପୋଷ୍ଟ ପାଇଁ ଆପଣଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହୁଛି ଫେବୃଆରୀ ମାସର 17 ତାରିଖରୁ ଫେବୃଆରୀ ମାସର 24 ତାରିଖ ପର୍ଯ୍ୟନ୍ତ ତା'ର ଇଣ୍ଟରଭ୍ୟୁ ଅଛି। ଦେଖନ୍ତୁ ଫାର୍ଷ୍ଟ ଅଛି ଆପଣଙ୍କର ସର୍ଭିସ୍ ଇଞ୍ଜିନିୟର ପାଇଁ ଫର୍ ଏୟାର କମ୍ପ୍ରେସର୍ ଡିଭିଜନ ପାଇଁ, ୟା ପାଇଁ କ୍ୱାଲିଫିକେସନ୍ IT କିମ୍ବା ଆପଣ ଡିପ୍ଲୋମା କରିଥିବା ଦରକାର ମେକାନିକାଲ୍, ଇଲେକ୍ଟ୍ରିକାଲ୍ ଆଣ୍ଡ ଇଲେକ୍ଟ୍ରୋନିକ୍ସରେ। ତା ସହିତ ଯେଉଁମାନଙ୍କର 1 ଇୟର୍ ଏକ୍ସପିରିଏନ୍ସ ଥିବ ସେମାନଙ୍କର ପ୍ରିଫରାନ୍ସ ଦିଆଯିବ। ତା'ପରେ ରହୁଛି ସେଲ୍ସ ଇଞ୍ଜିନିୟର ପାଇଁ, ୟା ପାଇଁ ଆପଣ ITI କିମ୍ବା ଡିପ୍ଲୋମା କରିଥିବା ଦରକାର ମେକାନିକାଲ୍, ଇଲେକ୍ଟ୍ରିକାଲ୍ ଆଣ୍ଡ ଇଲେକ୍ଟ୍ରୋନିକ୍ସରେ। ତା'ପରେ ଦେଖନ୍ତୁ ଅଛି ଅଟୋକାର୍ଡ ଡିଜାଇନର ପାଇଁ, ୟା ପାଇଁ କ୍ୱାଲିଫିକେସନ୍ ଏନି ଗ୍ରାଜୁଏଟ୍। ତା'ପରେ ଅଛି ଷ୍ଟୋର୍ ଆସିଷ୍ଟାଣ୍ଟ ଏବଂ ଆଡ଼ମିନ୍ ଆସିଷ୍ଟାଣ୍ଟ ପାଇଁ, ୟା ପାଇଁ ମଧ୍ୟ ଆପଣ ଗ୍ରାଜୁଏସନ୍ କୋର୍ସ କରିଥିବା ଦରକାର। ତା'ପରେ ଅଛି DTP ଅପରେଟର ପାଇଁ, ୟା ପାଇଁ ମଧ୍ୟ ଆପଣଙ୍କର ଗ୍ରାଜୁଏସନ୍ ଆପଣ କରିଥିବା ଦରକାର। ଯେଉଁମାନଙ୍କର ଏହିସବୁ ଫିଲ୍ଡରେ ଏକ୍ସପିରିଏନ୍ସ ଥିବ ସେମାନଙ୍କୁ ପ୍ରିଫରାନ୍ସ ଦିଆଯିବ। ତା'ପରେ ଦେଖନ୍ତୁ ଅଛି ଲାଷ୍ଟରେ ଅଛି ଆପଣଙ୍କର ୱାର୍କର୍ ପାଇଁ, ୱାର୍କର୍ ପାଇଁ ଆପଣ 10ମ ପାସ୍ କରିଥିବା ଦରକାର। ତା'ପରେ ଅଛି ୱେଲ୍ଡର୍ ପାଇଁ, ଯେଉଁଟା ରହୁଛି କପର୍ ପାଇପ୍ ଏବଂ ଷ୍ଟିଲ୍ ପାଇପ୍ ପାଇଁ, ୟା ପାଇଁ ଆପଣଙ୍କର 1 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର। ତ ଦେଖନ୍ତୁ ଏହିସବୁ ପୋଷ୍ଟକୁ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଜବ୍ ଲୋକେସନ୍ ରହିବ ଭୁବନେଶ୍ୱରରେ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼୍ ଅଛନ୍ତି ଆପଣ ଆପଣଙ୍କ ରିଜ୍ୟୁମ୍, ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ର ଜେରକ୍ସ, ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଏବଂ ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ଧରିକି ୟୁନାଇଟେଡ୍ ଗ୍ରୁପ୍ 699/567 699/5673 ରାମେଶ୍ୱର ପାଟଣା ଭୁବନେଶ୍ୱର 75102 ଏହି ଆଡ୍ରେସ୍କୁ ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ ବିଟୱିନ୍ 17 ଫେବୃଆରୀରୁ 24 ଫେବୃଆରୀ ଭିତରେ। ତା'ପରେ ଦେଖନ୍ତୁ ଯୋଗାଯୋଗ ପାଇଁ ଅଛି ଏଇଠି ତା'ର ନମ୍ବର, ଏଇ ନମ୍ବରରେ ବି ଆପଣ ଯୋଗାଯୋଗ କରିପାରିବେ ଏବଂ ଅଛି ତା'ର ଇମେଲ୍ ID URO TECK BBSR@gmail.com। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ ଗୋଟିଏ ଲାଇକ୍ ସେୟାର ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ ଟେକ୍ ଟିପ୍ ୱିଥ୍ ସୁନୀଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।